बाउँशरे विभिन्न प्रकार सामग्री तयारी करी स्वावलम्बी होउछन्ति कटक जिला बांकी ताळबस्त अञ्चलर महिला ओ पुरुष। बाउँश पातियारे तयारी होउथिबा घरोई उपकरण सह निखुण कारुकार्य अन्यमानंकु आकृष्ट करुछि। पाखापाखि 15 रु 20 कुशळी कारीगर बाउँश ओ बेतरु प्रस्तुत करुछन्ति भळिकि भळि सामग्री। कुटीर शिल्प पई स्वतंत्र परिचय पालटिथिबा ताळबस्त गाँर कारीगरंक कलाकृति अन्यमानंक पई प्रेरणा पालटिछि। अन्यपटे कंचा मालर दरदाम वृद्धि पाउथिबारु चिंता प्रकट करिछन्ति कारीगर। बुड़ीबाकु बसिलाणी बाउँश व्यवसाय साहाज्य अपेक्षारे व्यवसायी चेयर टेबुल ब्याग मोबाइल स्टैंड बेडलाइट पेन स्टैंड ह्यांड ब्याग आसन अलंकार घर उपकरण बाउँश पातिरे तयारी होउछि भळिकि भळि सुंदर कारुकार्यरे आकर्षणीय सामग्री मन मोहुछि निखुण कारुकार्यर सामग्री। बाउँश पातिरे पाखापाखि 50 प्रकार घरोई उपकरण तयारी करुछन्ति कारीगर। ए होउछि बांकी ताळबस्त अञ्चलर एकादशी बारी। निजे स्वावलम्बी हेबा सह आखपाख अञ्चलर युवक ओ युवतींकु स्वावलम्बी करि पारिछन्ति। ଆଜି ଈଶ୍ୱରଙ୍କ ଆଶୀର୍ବାଦ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ଗୋଟେ ଉନ୍ନତମାନର କଳାକାର ହେବା ପାଇଁ ଆଗ୍ରହ ଯେଉଁ ଥିଲା ସେ ହେଇଛେ, କିନ୍ତୁ ସରକାର ପ୍ରୋତ୍ସାହନ ଅଭାବ ସରକାରଙ୍କ ପାଖେ ସଦାବେଳେ ନିବେଦନ ରହିଛି ଟିକିଏ ଆକୁ ଆଗକୁ ନିଆଗଲେ ମୁଁ ଯେମିତି ଆଜି ଗୋଟେ ଭଲ କଳାକାର ହେଇକି ବାହାରି ପାରିଲି ଆଉ ଆଗାମୀ ଦିନରେ କେମିତି ଆଗାମୀ ପିଢ଼ିମାନେ ଭଲ କଳାକାର ହେଇକି ବାହାରିବେ ସେଇଟା ମୋର ଗୋଟେ ସ୍ୱପ୍ନ ଅଛି। ଓଡ଼ିଶାରେ ବହୁତ ବେକାରୀ କେମିତି ସ୍ୱାବଲମ୍ବୀ ହେବେ ସେ କଥା ମଧ୍ୟ ବହୁତ ମନ ଭିତରେ ରହିଛି। ଜଗନ୍ନାଥ ପାଖେ ନିବେଦନ ରହିଛି, ସରକାରଙ୍କ ପାଖରେ ବି ନିବେଦନ କରୁଛି। ଘର କାମରୁ ସମୟ ବାହାର କରି ପତ୍ନୀ ସୁଲୋଚନା ବାରିକ ସ୍ୱାମୀ ଏକାଦଶୀ ବାରିକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଏମାନଙ୍କ ସହ ପାଖାପାଖି 15 to 20 କୁଶଳୀ କାରିଗର ବାଉଁଶ ଓ ବେତରୁ ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ସାମଗ୍ରୀ। କୁଟୀର ଶିଳ୍ପ ପାଇଁ ସ୍ୱତନ୍ତ୍ର ପରିଚୟ ପାଲଟିଥିବା ଏହି ତାଳବସ୍ତ ଗାଁର କାରିଗରମାନେ ଅଭାବ ଅନଟନ ଭିତରେ କଳାକୁ ବଞ୍ଚାଇ ରଖିଛନ୍ତି। ଘର କାମ ସାରିକି କେତେବେଳେ 2-3 ଘଣ୍ଟା ବି ଆମେ ସମୟ ଦେଉଛୁ, ବେଳେବେଳେ 5-6 ଘଣ୍ଟା ବି ସମୟ ଦେଉଛୁ। କାମ ଯଦି କିଛି ଷ୍ଟଲ୍ ଫଲ୍ ଥିବ ଆଗକୁ ପକାଇବାର, ତେଣୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି ଆଉ। ନିଶ୍ଚିନ୍ତ ଆମେ ଦେବି ଯେ ଆମେ ସ୍ତ୍ରୀ ଲୋକମାନେ ଘର କାମ କରିବି, କିଛି ସମୟ ଯଦି ଆମେ ବାହାର କରିକି କାମ କରିପାରିବା ତାହେଲେ ବାଉଁଶ କାମ ବହୁତ ଆଗକୁ ଯାଇପାରିବ ଆଉ ସ୍ତ୍ରୀ ଲୋକମାନେ ସ୍ୱାବଲମ୍ବୀ ହୋଇପାରିବେ, ଘରେ ବସିକି ବି ମଧ୍ୟ କିଛି ପଇସା ରୋଜଗାର କରିପାରିବେ। ଗରିବ ଲୋକ ଆମେ କିଛି କୌଣସି ଜିନିଷ ଆମେ ଖୁସି ଲାଗୁଛି ଏ ଜିନିଷଟା ଆମେ କରିବା ପାଇଁ ଆଉ ଆମେ ବି ଘରେ ବସିକି କିଛି ପଇସା ରୋଜଗାର କରିବୁ ଆଉ ପିଲାଙ୍କୁ ବି ଜିନିଷ କିଛି ଶିଖାଇ ପାରିବୁ, ଏଇ ଜିନିଷଟା ଆମର ବହୁତ ଇଏ ଲାଗୁଛି ଆଉ। ଗାଁ ଗହଳିରେ ପୂର୍ବରୁ କଞ୍ଚାମାଲ ସୁଲଭ ଦରରେ ମିଳୁଥିବା ବେଳେ ବର୍ତ୍ତମାନ ଦରଦାମ ବୃଦ୍ଧି ବ୍ୟବସାୟ ପାଇଁ ବାଧକ ସାଜିଛି। ଆସାମ ଦେଇ ପଶ୍ଚିମବଙ୍ଗରୁ ଆସୁଥିବା ବେତ ବାଉଁଶର ବର୍ଦ୍ଧିତ ଦରକୁ ନେଇ କଞ୍ଚାମାଲ କିଣିବା ବ୍ୟବସାୟୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ କିଛି ନିର୍ଦ୍ଦିଷ୍ଟ ମେଳାରେ ହିଁ ସାମଗ୍ରୀଗୁଡ଼ିକର ବିକ୍ରି ହେଉଛି, ଅନ୍ୟ ସମୟରେ ହାତ ବାନ୍ଧି ବସୁଛନ୍ତି କାରିଗର। ଗୋଟିଏ ପଟେ କଞ୍ଚାମାଲ ଅଭାବ, ଅନ୍ୟପଟେ ଅଭାବୀ ବିକ୍ରି କାରିଗରଙ୍କ ପାଇଁ ବଡ଼ ସମସ୍ୟା ଆଣିଛି। ସରକାରଙ୍କ ତରଫରୁ ଯଦି କାରିଗରଙ୍କୁ ଉନ୍ନତମାନର ତାଲିମ ପ୍ରଦାନ ସହ ବିକ୍ରି ବ୍ୟବସ୍ଥା ହୁଅନ୍ତା ତେବେ କାରିଗରଙ୍କ ଭବିଷ୍ୟତ ସୁରକ୍ଷିତ ଓ କଳାକୁ ବଞ୍ଚାଇ ରଖି ହୁଅନ୍ତା ବୋଲି ଏକାଦଶୀ ବାରିକ କହିଛନ୍ତି। ସରକାରଙ୍କୁ ସାହାଯ୍ୟ ଓ ସହଯୋଗ ପାଇଁ ନିବେଦନ କରିଛନ୍ତି କୁଶଳୀ କାରିଗର। ଆଉ କଞ୍ଚାମାଲ ଅଭାବ, ଇଆଡ଼େ ର ମେଟେରିଆଲ୍ର ଅଭାବ, ପଇସା ଅଧିକା ନାହିଁ ଯେ ହଁ କିଣିକି ଆମେ ରଖିବା ପାଇଁ, ଅଧିକା ପଇସା ହେଲେ ଲୋନ୍ ପତ୍ର ବି ସୁବିଧାରେ ମିଳିପାରୁନି। ଲୋନ୍ ପତ୍ର ଦେଲାବେଳକୁ ବ୍ୟାଙ୍କ ବି ବିଭିନ୍ନ ପ୍ରକାର ବନ୍ଦ ବାନ୍ଦ କରୁଛି, ନାହିଁ ବହୁତ ଲୋକ ନେଇକି ଦେଇନାହାନ୍ତି କରୁନାହାନ୍ତି, ତେଣୁ ବିଭିନ୍ନ ହଇରାଣ ବ୍ୟାଙ୍କ ବି କରୁଛି ଦେଉନି, ତେଣୁ ଯେଉଁଥିପାଇଁ ଆଗକୁ ଯାଇ ହେଉନି। ନା ସ୍ୱଳ୍ପ ପଇସା ଭିତରେ ଯାହା ଯେମିତି କରିକି ଆମେ ପେଟ ପୋଷିବା ଲକ୍ଷ୍ୟ ତ ମୁଖ୍ୟତଃ। 40 ବର୍ଷ ହେବ ଏହି କାର୍ଯ୍ୟରେ ନିମଗ୍ନ ରହିଛନ୍ତି ଏକାଦଶୀ ବାରିକ। କେବଳ 2 ପଇସା ରୋଜଗାର ଉଦ୍ଦେଶ୍ୟ ନୁହେଁ, ବରଂ ଆଉ କିଛି ଜଣଙ୍କୁ ସ୍ୱାବଲମ୍ବୀ କରିବା, ରୋଜଗାର ବାଟ ଫିଟାଇବା ଲକ୍ଷ୍ୟକୁ ସଫଳ କରିବା ପାଇଁ ନିଜ ପ୍ରୟାସ ଜାରି ରଖିଛନ୍ତି। ଯଦି ସରକାରଙ୍କ ତରଫରୁ ପ୍ରୋତ୍ସାହନ ଯୋଗାଇ ଦିଆଯାଏ, ହୁଏତ ଏମାନେ ବାଉଁଶ କଳା ଦ୍ୱାରା ଅଧିକ ଯୁବକ ଯୁବତୀ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। 2-2 ଥର ରାଜ୍ୟସ୍ତରରେ ସମ୍ମାନିତ ହୋଇଛନ୍ତି ଏକାଦଶୀ ବାରିକ। ବାଙ୍କୀରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।